ନବରଙ୍ଗପୁର ଗାର୍ଡବେଲଗୁଡ଼ା ସ୍ଥିତ କଲ୍ୟାଣ ମଣ୍ଡପଠାରେ ନବରଙ୍ଗପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ତରଫରୁ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 74ତମ ଜନ୍ମଦିବସ ଉପଲକ୍ଷେ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ନିର୍ବାଚନ ମଣ୍ଡଳୀର ବିଜୁ କର୍ମୀମାନେ ନିଜର ପ୍ରିୟ ନେତାଙ୍କ ଉଦ୍ଦେଶ୍ୟରେ ରକ୍ତଦାନ କରିଥିଲେ। କାର୍ଯ୍ୟକ୍ରମରେ ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ଝରିଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ, ନବରଙ୍ଗପୁର ନଗର ସଭାପତି ପ୍ରମୋଦ ରଥ, ଜିଲ୍ଲା ବିଜୁ ଜନତା ଦଳର ସଭାପତି ଶିବାନନ୍ଦ ବିଷୋଇ, ନନ୍ଦାହାଣ୍ଡି ବ୍ଲକ ସଭାପତି ସନ୍ତୋଷ ଷଡ଼ଙ୍ଗୀ, ନବରଙ୍ଗପୁର ବ୍ଲକ ସଭାପତି ହରିହର ନାୟକ, ରାଜ୍ୟ ଛାତ୍ର ବିଜୁ ଜନତା ଦଳ କାର୍ଯ୍ୟକାରୀ ସଭାପତି ଦିଲ୍ଲୁ ପଣ୍ଡା, ରାଜ୍ୟ ବିଜେଡି କାର୍ଯ୍ୟକାରୀ କମିଟିର ସଦସ୍ୟ ଅର୍ଜୁନ ତ୍ରିପାଠୀ, ଜିଲ୍ଲା ବିଜେଡିର ସାଧାରଣ ସମ୍ପାଦକ ରବି ପଟ୍ଟନାୟକ, ସାଂସଦ ପ୍ରତିନିଧି ସୁନୀଲ ସାହୁ, ବାବୁଲି ମିଶ୍ର, ଜିଲ୍ଲା ପରିଷଦ ସଭ୍ୟା ମମତା ଭତ୍ରା, ତେନ୍ତୁଳକୁଟି ବ୍ଲକ ବିଜୁ ଜନତା ଦଳର ତ୍ରିନାଥ ଟୁନା ଭର୍ତ୍ତା ପ୍ରମୁଖ ଉପସ୍ଥିତ ରହିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିବସ ଅବସରରେ ଆଜି ନବରଙ୍ଗପୁର ଜିଲ୍ଲା ବିଜୁ ଜନତା ଦଳ ତରଫରୁ ଗୋଟେ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଯେଉଁ ବର୍ତ୍ତମାନ ଯେଉଁ କରୋନାର ଯେଉଁ କଠିନ ପରିସ୍ଥିତିରେ ନିଶ୍ଚିତ ଭାବରେ ମୁଁ ଆଶା କରୁଛି ଯେଉଁ ନବରଙ୍ଗପୁର ଜିଲ୍ଲାରେ ଯେଉଁ ରକ୍ତର ଅଭାବ ରହିଛି ତାକୁ ପୂରଣ କରିବା ପାଇଁ ଆଜିର ରକ୍ତଦାନ ଶିବିର, ତତ୍ସଙ୍ଗରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନବରଙ୍ଗପୁର ଜିଲ୍ଲା ତରଫରୁ ରକ୍ତଦାନ ଶିବିର ହିସାବରେ ତାଙ୍କ ଜନ୍ମଦିନର ଭେଟି ଭଳି ଆଜି ସମସ୍ତେ ଆମର ବିଜୁ ଜନତା ଦଳ କର୍ମକର୍ତ୍ତା ଆଜି ରକ୍ତ ସହିତ ଅନ୍ୟମାନେ ମଧ୍ୟ ରକ୍ତଦାନ କରୁଛନ୍ତି। ରକ୍ତଦାତାମାନଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି। ତେନ୍ତୁଳିଖୁଣ୍ଟିରୁ ଲାଲୁ କର୍କନାକ ରିପୋର୍ଟ, ଓଡ଼ିଶା ମୋବାଇଲ।